କହିଲେ ଲୋକମାନଙ୍କର ବର୍ତ୍ତମାନ କୋଭିଡ଼ ସମୟରେ ମୁଁ ଘରେ ରହିକି ବି ଗାଁରେ ରହିକି ବି କେମିତି ଅଲ୍ ଓଭର୍ ଓଡ଼ିଶା ଲୋକମାନଙ୍କର ସେବା କରିବା ପାଇଁ ଯେଉଁ ମନ ବଳେଇଛି ବା କରୁଛି, ସେଟା ଗୋଟିଏ ଜିନିଷ ମୁଁ ପିଲାଦିନେ ଜାଣିଥିଲି ଯେ ଇଚ୍ଛା ଥିଲେ ଉପାୟ ଆପେ ଆପେ ଆସେ। ତେଣୁ ମୁଁ ଯେତେବେଳେ ଦେଖିଲି ସାରା ଭାରତରେ ବିଶ୍ୱରେ ଭାରତରେ ଏବଂ ମୋ ରାଜ୍ୟ ଓଡ଼ିଶାରେ ଯେଉଁ ପ୍ରକାରର ବର୍ତ୍ତମାନ କୋଭିଡ଼ର ଯେଉଁ ମାନେ ଆତଙ୍କ ଚାଲିଛି କହିଲେ ଚଳିବ, ଯେଉଁ ପ୍ରକାର ଲୋକମାନେ ବର୍ତ୍ତମାନ ମୃତ୍ୟୁବରଣ କରୁଛନ୍ତି ଏବଂ ଯେତିକି ଆଫେକ୍ଟେଡ଼ ହେଉଛନ୍ତି ଯେଉଁ ରେଟ୍ରେ, ସେ କଥା ଭାବିଲା ପରେ ମୁଁ ଦେଖିଲି ନାହିଁ, ଆମକୁ ଯେଉଁ ଲୋକମାନେ ଭଲ ପାଇବା ଦେଇକି ଆଜି ବବି ମିଶ୍ର ମୋତେ କରିଛନ୍ତି, ତ ସେମାନଙ୍କ ପାଇଁ କିଛି ନା କିଛି କରିବା ପାଇଁ ପଡ଼ିବ। ତେଣୁ ସେଥିପାଇଁ ମୁଁ ଏବଂ ମୋର ଟିମ୍, ଯାହାର ନାଁ ହେଉଛି ଓଡ଼ିଶା ୟୁଥ୍ ଏଡ୍, ଆମ ଟିମ୍ର ସମସ୍ତ ସଦସ୍ୟ ଏବଂ ମୋର ସାନ ଭାଇ ଅଭିଷେକ ଆଚାର୍ଯ୍ୟଠୁ ଆରମ୍ଭ କରି ସମସ୍ତେ ଆମଙ୍କ ମିଳିତ ଉଦ୍ୟୋଗରେ ଆମେ ପ୍ରଥମେ ଷ୍ଟାର୍ଟିଂରେ କେବଳ ଶୁଖିଲା ଖାଦ୍ୟ ବଣ୍ଟନ କଲୁ କୋଭିଡ଼ ପେସେଣ୍ଟମାନଙ୍କୁ। ଶନିବାର ରବିବାର ପୁରା ଟୋଟାଲ ବୁଲିକି ଭୁବନେଶ୍ୱର ସାରା ଆମେ ଖାଦ୍ୟ ବଣ୍ଟନ କଲୁ ଏବଂ ତାପରେ ଧୀରେ ଧୀରେ ମୁଁ ନିଜର ଯେଉଁ କୌଶଳତା ଏବଂ ମୋର ଲୋକ ପରିଚୟତା ନେଇକି ମୁଁ ସାରା ଓଡ଼ିଶାରେ ଚାରିଆଡ଼େ ଟିମ୍ ଗଠନ କଲି ଯେ ଆମେ ବର୍ତ୍ତମାନ ଯେଉଁଠି ଯାହା ଅସୁବିଧା ହେବ ଆମେ ଯାଇ ତାଙ୍କୁ ସାହାଯ୍ୟ କରିବା, ଯାହାଫଳରେ ଆମ ପାଖକୁ ବି ଲୋକମାନଙ୍କର ଫୋନ୍ କଲ୍ସ ଆସିଲା। ମୁଁ ସୋସିଆଲ ମିଡ଼ିଆରେ ଯେଉଁ ଛାଡ଼ିଥିଲି ଯାହାର ଅସୁବିଧା, ସେଥିପାଇଁ ଆମେ ବର୍ତ୍ତମାନ ମାନେ କହିଲେ ମାନେ ବହୁତ ଦୂରରୁ ବି ଲୋକ, ଯେମିତି କାଲି ଗୋଟେ ପେସେଣ୍ଟ ଆମର ଭବାନୀପାଟଣାରେ ଥିଲେ ଜଣେ ସ୍ତ୍ରୀ ଲୋକ, ଯାହାର 2 ପିଲା 27 ବର୍ଷ ଜଣେ ସ୍ତ୍ରୀ ଲୋକ, ସିଏ ତାଙ୍କର ସାଚୁରେସନ 28 ଥିଲା, ତାଙ୍କୁ ଆଣିକି ଆମେ ବ୍ଲୁ ହିଲ୍ରେ ଭୁବନେଶ୍ୱରରେ ଆଡ଼ମିସନ୍ କରିଲୁ ହସ୍ପିଟାଲରେ, ଏବଂ କାଲି ଆଉ ଜଣେ ସମ୍ବଲପୁର ବି ପେସେଣ୍ଟ ଆସି କିମ୍ସରେ ଆଡ଼ମିସନ୍ ହୋଇଛନ୍ତି, ଆଉ ଜଣେ କେୟାରରେ ଆଡ଼ମିସନ୍ ହୋଇଛନ୍ତି। ସେହିଭଳି ଆଜି ବି ବହୁତ ପେସେଣ୍ଟଙ୍କର ଖାଲି କୋଭିଡ଼ ନୁହଁ, ମାନେ ଆଜି ଜଣେ କ୍ୟାନ୍ସର ପେସେଣ୍ଟ ବି ଜଗତସିଂହପୁରରୁ ଆସିକି ତାଙ୍କୁ ଆଡ଼ମିସନ୍ କରାଯାଇଛି ଏବଂ ତାଙ୍କ ପାଇଁ ବ୍ଲଡ଼ ବି ଯୋଗାଡ଼ କରାଯାଉଛି, ଏବଂ ଏମିତି ବ୍ଲଡ଼ଠୁ ଆରମ୍ଭ କରି ମେଡ଼ିକାଲ ଆସିଷ୍ଟାନ୍ସିଠୁ ଆରମ୍ଭ କରିକି ଅକ୍ସିଜେନ୍ଠୁ ଆରମ୍ଭ କରି ଏବଂ ଏମର୍ଜେନ୍ସି ବେଡ୍ ପର୍ଯ୍ୟନ୍ତ ଯେତିକି ଆମ ଚେଷ୍ଟା, ଆମର ଯେତିକି ଲିଙ୍କ୍ ଅଛି, ଯେତିକି ଆମର ପରିଚୟ ଦ୍ୱାରା ଲୋକ ଆମକୁ ଭଲ ପାଇବା ଦେଇଛନ୍ତି, ତାଙ୍କ ମାଧ୍ୟମରେ ହଉ ପଛେ ଆମେ ଯାଇକି ବେଡ୍ ଆଉ ମେଡ଼ିକାଲ ମେଡ଼ିସିନ୍ସ ଆଣ୍ଡ ବେଡ୍ ଭେଣ୍ଟିଲେଟର ନା ଯେଉଁ ଆଇସିୟୁ ଏବଂ ଅକ୍ସିଜେନ୍ ସିଲିଣ୍ଡର ବି ଆମେ ପ୍ରୋଭାଇଡ଼ ଯେଉଁ ଲୋକମାନେ, ଆମେ ବହୁତ ଲୋକ ଏହାଦ୍ୱାରା ଆମକୁ ଅକ୍ସିଜେନ୍, ଯେମିତି ଆମର ତାରିଣୀ ମହାନ୍ତି ମାଇନ୍ସ ବାଲା ଯେଉଁ କେଉଁଝର, ସିଏ ଆମକୁ ଅକ୍ସିଜେନ୍ ସିଲିଣ୍ଡର ଦେଇଛନ୍ତି, ପପି ସନ୍ତୁକ ଆମକୁ ଅକ୍ସିଜେନ୍। ଓଡ଼ିଶାର କେତୋଟି ରାଜ୍ୟରେ ଏଭଳି ଆପଣ ସଂସ୍ଥା କାମ କରୁଛି ଲୋକଙ୍କ ସହ? ଓଡ଼ିଶାର ପ୍ରାୟ ଆମେ ସବୁ ଜିଲ୍ଲାରେ ଆମେ ପ୍ରାୟ ଆମର ପିଲା ରହିଛନ୍ତି, କୋରାପୁଟଠୁ ଆରମ୍ଭ କରିକି ମୟୂରଭଞ୍ଜ ପର୍ଯ୍ୟନ୍ତ ପିଲା ଅଛନ୍ତି। ତେଣୁ ଆମେ ଚାହୁଁଛୁ, ମୁଁ ସ୍ୱାଗତ କରୁଛି ଯେ ଅନ୍ୟ ଯେଉଁମାନେ ବି ଆମ ସହିତ ଜଡ଼ିତ ହେବା ପାଇଁ ଚାହୁଁଛନ୍ତି, ଯେଉଁ ୟଙ୍ଗ ମାସ୍ ମାନେ ଯେଉଁମାନଙ୍କର ଇଚ୍ଛା ଅଛି, ସାହାଯ୍ୟ ମନୋବୃତ୍ତି ଅଛି, ସେମାନେ ସମସ୍ତେ ଆଗେଇ ଆସନ୍ତୁ। ଆମର ଗୋଟେ ପିଲା ଆଜି କଣ୍ଟାପାଡ଼ର, ସିଏ ସବୁବେଳେ ଆମକୁ ସାହାଯ୍ୟ କରି ଆସିଛି, ତାକୁ ବି କୋଭିଡ଼ ହେଇଯାଇଛି କିନ୍ତୁ ତା ଆରୋଗ୍ୟ କାମନା କରୁଛି, ଶୀଘ୍ର ସେ ଭଲ ହେଇଯାଉ। ସେ କହୁଛି ଭାଇ ମୁଁ ଏଇଥିରେ, ମୁଁ କହିଲି ନା ଘରେ ଥାଅ। ତେଣୁ ସେଇଭଳି ୟଙ୍ଗ ମାସ୍ ମାନେ ଯଦି ଆମେ ଆଗେଇ ଆସିବେ ତାହେଲେ ଆମେ ଆହୁରି ବି ଖୁସି ହେବୁ ଏବଂ ଆହୁରି ଆମ ପାଖରେ ମ୍ୟାନ୍ ପାୱାର ବଢ଼ିବ। ଆଉ ସବୁଠାରୁ ବଡ଼ ଜିନିଷ ହେଉଛି, ମୁଁ ଏତିକି ରିକ୍ୱେଷ୍ଟ କରିବି ଆପଣଙ୍କ ଚ୍ୟାନେଲ ମାଧ୍ୟମରେ, ଆପଣଙ୍କ ମାଧ୍ୟମରେ ଲୋକମାନଙ୍କୁ, ଯାହାର ଯେଉଁଠି ଅସୁବିଧା ହେଉଛି, କିଛି ଯଦି ଆପଣଙ୍କର ଅସୁବିଧା ହେଉଛି ଆମର ଓଡ଼ିଶା ୟୁଥ୍ ଆଡ୍ ଇଏରେ ଆପଣ କଣ୍ଟାକ୍ଟ କରନ୍ତୁ, ମେସେଜ କରନ୍ତୁ, ନହେଲେ ମୋ ନମ୍ବର, ମୋ ପର୍ସନାଲ ନମ୍ବର ଦେଉଛି 7008212901, ଏଥିରେ ଆପଣ ମୋତେ ଡାଇରେକ୍ଟ କଣ୍ଟାକ୍ଟ କରିପାରିବେ। ଯେଉଁମାନେ ଆଇସୋଲେସନରେ ରହୁଛନ୍ତି, ଯଦି କୌଣସି ଡକ୍ଟରଙ୍କର କନସଲଟାନ୍ସି ଦରକାର, ସେଇଟା ବି ମୁଁ ଆପଣଙ୍କୁ ଓଭର ଟେଲିଫୋନ୍ କନସଲ୍ଟ କରାଇ ଦେଇପାରିବି। ମୋତେ ବହୁତ ମୋର ଡାକ୍ତର ଭାଇମାନେ ଅଛନ୍ତି, ସେମାନେ ଯେଉଁମାନେ ମୋତେ ସବୁବେଳେ ପ୍ରତିଶ୍ରୁତି ଦେଇଛନ୍ତି, ଯାହାର ଯେଉଁଠି ହେବ ମୋତେ କଲ୍ କରିବେ, ଆମେ ତାଙ୍କୁ ମେଡ଼ିସିନ୍ଠୁ ଆରମ୍ଭ କରି ସବୁ ଜିନିଷରେ ସାହାଯ୍ୟ କରିଦେବୁ। ଆଗରୁ ଯଦି ଦେଖିବା କଳାକାର ଦୁନିଆରେ ଓଡ଼ିଆର ସବ୍ୟସାଚୀ ଜନ୍ତୁ ବା ସୁନସଦ ଅନେକ ସମୟରେ ଲୋକଙ୍କୁ ସାହାଯ୍ୟ କରି ଆସିଛନ୍ତି, କିନ୍ତୁ ଆପଣ ଜଣାପଡ଼ୁନଥିଲେ ସାହାଯ୍ୟ କରୁଛନ୍ତି ବୋଲି। ଜିନିଷ ମୁଁ ଆଜି ବି ଏବେ ବି କହୁଛି ଆପଣଙ୍କ ମାଧ୍ୟମରେ, ମୋର ଆଡ଼ଭର୍ଟାଇଜମେଣ୍ଟ ଦରକାର ନାହିଁ, ମୁଁ ବାହାନ ମୋତେ କି ନ କରନ୍ତୁ, ମୋତେ ଭଲ ଲାଗିବ, କିନ୍ତୁ ଏତିକି କହିବି ଆମ ଟିମ୍ର ମୋଟୋ, ମୁଁ ପିଲାମାନଙ୍କୁ ବି ଶିଖେଇଛି ସେଇ ଜିନିଷ, ଯେ ଆପଣମାନେ ଯେଉଁମାନେ ମୋ ଟିମ୍, ଆମର ଯେଉଁ ଓଡ଼ିଶା
ୟୁଥ୍ ଏଡ୍ର ପିଲାମାନେ ସମସ୍ତେ ଆମର ମୋଟୋ ହେଉଛି ଆମେ ଲୋକଙ୍କୁ ସେବା କରିବୁ। ବର୍ତ୍ତମାନ ସମୟରେ ଆପଣ ସମାଜକୁ କ'ଣ ସଚେତନ ବାର୍ତ୍ତା ଦେବା ପାଇଁ ଚାହୁଁଛନ୍ତି? ମୁଁ ସଚେତନ ବାର୍ତ୍ତା ଏଇଆ ଦେବା ପାଇଁ ଚାହିଁଛି, ମାନେ ମୁଁ ଚାହୁଁଛି କ'ଣ, ଅଟୋମେଟିକ୍ ମୁଁ ଦେଖିଲିଣି ଯେ ବର୍ତ୍ତମାନ ଲୋକମାନଙ୍କର ମନର ଭାବନା ହେଲାଣି ଯେ ସାହାଯ୍ୟ ମନବୃତ୍ତି ପ୍ରାୟ ଲୋକଙ୍କର, କାରଣ ଆମର ଏଭଳି ଅନେକ ସଂସ୍ଥା ଲୋକମାନଙ୍କୁ ସାହାଯ୍ୟ କରୁଛନ୍ତି। ସେଥିପାଇଁ ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି, ସମସ୍ତଙ୍କୁ କୃତଜ୍ଞତା ଜ୍ଞାପନ କରୁଛି। ଏଇଭଳି କର୍ମ କରିବା ଦରକାର। ଖାଲି ମୋର ଗୋଟିଏ ଅଛି, ଯେଉଁ ଅମାନିଆ ଭାଇମାନେ ବୁଲୁଛନ୍ତି ୱିଦାଉଟ୍ ମାସ୍କରେ, ୱିଦାଉଟ୍ ମାନେ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବା ଜାଗାରେ ସେମାନେ ବୁଲିକି ଛକରେ ଯେଉଁ ଗହଳି କରୁଛନ୍ତି, ସେଇମାନଙ୍କୁ ରିକ୍ୱେଷ୍ଟ, ଭାଇମାନେ ଭଉଣୀମାନେ ଆପଣମାନଙ୍କୁ ସମସ୍ତଙ୍କୁ ମା ମାନେ ମାଉସୀମାନେ ଯେଉଁମାନେ ବି ଅମାନିଆ ହୋଇଛନ୍ତି ସମସ୍ତଙ୍କୁ ରିକ୍ୱେଷ୍ଟ କରିବି। ସରକାର ଯାହା କହିଲେ କହିଲେ, ସମସ୍ତେ ଯାହା କହିଲେ, ଆପଣ ନିଜେ ଚିନ୍ତା କରନ୍ତୁ ଥରେ, ଯଦି ଆପଣଙ୍କ ଘରେ କାଲି ଏଇ କାରଣରୁ କୋଭିଡ଼ରେ ଯଦି କାହାର ମୃତ୍ୟୁବରଣ ହୁଏ ଆପଣଙ୍କୁ କେତେ କଷ୍ଟ ଲାଗିବ। ତ ଆମେ ଅଳ୍ପ ଦିନ ଆପଣଙ୍କୁ ହାତ ଯୋଡ଼ି ରିକ୍ୱେଷ୍ଟ କରୁଛୁ, ଅଳ୍ପ ଦିନ ଆମେ ଯଦି ରହିଯିବା ସଚେତନ ହୋଇକି, କୋଭିଡ଼ ଚାଲିଗଲା ପରେ ଆମେ ପୁଣି ସେଭଳିଆ କାମ କରିବା ଆଜି ଯୁଆଲ ଯେମିତି କାମ କରୁଥିଲେ। ତେଣୁ ଆପଣମାନଙ୍କୁ ସମସ୍ତଙ୍କୁ ରିକ୍ୱେଷ୍ଟ, ଆପଣ ଟିକେ କଥା ମାନନ୍ତୁ, କୋଭିଡ଼ ନିୟମ ମାନନ୍ତୁ, ମାସ୍କ ପିନ୍ଧନ୍ତୁ, ଏବଂ ସେହି ସମୟରେ ଆପଣ ଯଦି ଚାହୁଁଛନ୍ତି କିଛି ଉନ୍ନତିମୂଳକ କାର୍ଯ୍ୟ, କିଛି ସହଯୋଗ ମନବୃତ୍ତି ନେଇ କିଛି କରିବା ପାଇଁ, ତାହେଲେ କରନ୍ତୁ। ମୁଁ ଗାଁରେ ବସିକି ବି ମୁଁ ସାରା ଓଡ଼ିଶାରେ ବର୍ତ୍ତମାନ ଲୋକମାନଙ୍କୁ ମୁଁ କିଛି ନା କିଛି ମୁଁ ଯେତିକି ପାରୁପାର୍ଯ୍ୟନ୍ତ ମୁଁ ସାହାଯ୍ୟ କରିପାରୁଛି, ଯାହାଫଳରେ ମୋ ପାଇଁ, ଆମ ଟିମ୍ ପାଇଁ ବାହାର ଲୋକମାନେ ବି ବର୍ତ୍ତମାନ ଆମକୁ ସାହାଯ୍ୟ କରିବା ଆରମ୍ଭ କଲେଣି, ଯେ ଆମ ମାଧ୍ୟମରେ ସେମାନେ ବି ସାହାଯ୍ୟ କରିବା ପାଇଁ ଚାହିଁଲେଣି। ତେଣୁ ସମସ୍ତଙ୍କୁ ଯେଉଁମାନେ ଆମକୁ ସାହାଯ୍ୟ କରୁଛନ୍ତି ସେମାନଙ୍କୁ ଧନ୍ୟବାଦ। ମୋର ଟିମ୍ର ସମସ୍ତ ମେମ୍ବରମାନଙ୍କୁ, ସବୁ ହିରୋମାନଙ୍କୁ ମୁଁ କହିବି, ଆମ ଟିମ୍ର ସବୁ ହିରୋମାନଙ୍କୁ ମୋର ଧନ୍ୟବାଦ, ଯେଉଁମାନେ ରାତି ଦିନ 24 ଘଣ୍ଟା କାମ କରୁଛନ୍ତି ଲୋକମାନଙ୍କ ପାଇଁ। ଏବଂ ସବୁଠାରୁ ବଡ଼ ଜିନିଷ ହେଉଛି କ'ଣ, ଯେ ଏଇ ଆପଣମାନଙ୍କୁ ଯେଉଁ ମିଡ଼ିଆ ମାଧ୍ୟମରେ ମୁଁ ଏଇଟା ଜଣାଇବା ପାଇଁ ଚାହୁଁନଥିଲି ଯେ ଆମେ କ'ଣ କରୁଛୁ, କିନ୍ତୁ ଆଜି ଏଇଥିପାଇଁ ବାଧ୍ୟ ହେଲି ଯେ ବହୁତ ଲୋକମାନେ ଜାଣିପାରୁନାହାନ୍ତି ଯେ ଆମେ ଏଭଳି କାର୍ଯ୍ୟ କରୁଛୁ ବୋଲି, ଯେଉଁଥିପାଇଁ ଆମ ପାଖକୁ ଫୋନ୍ କଲ୍ସ ଆସୁନି କି ଆମେ ସେତିକି କରିବା ପାଇଁ ସୁଯୋଗ ପାଉନୁ ଲୋକମାନଙ୍କ ପାଇଁ। ତେଣୁ ଆଜି ବାଧ୍ୟ ହୋଇକି ମୁଁ ଅର୍ଗସ୍ ନ୍ୟୁଜ୍ ପାଖରେ, ଅର୍ଗସ୍ ଟିଭି ପାଖରେ ଧନ୍ୟବାଦ ଦେଉଛି, ଯଦି ଏ ପ୍ରସାରଣ ଦ୍ୱାରା ଆହୁରି ମୋ ପାଖକୁ ଯେଉଁମାନଙ୍କର ପେସେଣ୍ଟମାନଙ୍କର ସାହାଯ୍ୟ ପାଇଁ ଯଦି ଅନୁରୋଧ ଆସେ, ତାହେଲେ ଆମେ 100% ଆମେ ଜାଣିବୁ ଯେ ଆମକୁ ଭଗବାନ ମିଳିଲେ ସାହାଯ୍ୟ କରିବା ପାଇଁ। କାରଣ ଭଗବାନ ଯେଉଁ ଆମ ମାଧ୍ୟମରେ ଲୋକମାନଙ୍କୁ ସାହାଯ୍ୟ, ଆମେ ସାହାଯ୍ୟ କରୁନୁ, ଭଗବାନ ଆମ ମାଧ୍ୟମରେ ଲୋକମାନଙ୍କୁ ସାହାଯ୍ୟ କରୁଛନ୍ତି, ଆମେ ଗୋଟେ ମାଧ୍ୟମ। ତେଣୁ ଆମେ ଯାହା କରୁଛୁ ସେ ଭଗବାନ ଦେଖୁଛନ୍ତି, ଆମେ ଆମର ଆଡ଼ଭର୍ଟାଇଜ୍ ଦରକାର ନାହିଁ, ଆମେ ଲୋକମାନଙ୍କ ସେବା ହେଉଛି ଆମ ସଂସ୍ଥାର ମୂଳ ଲକ୍ଷ୍ୟ। ତେଣୁ ଆମେ ସେବା କରି ଚାଲିବୁ, ଆମର କେଉଁଠି ଲୋକ ଜାଣନ୍ତୁ ନ ଜାଣନ୍ତୁ କିଛି ନାହିଁ, ଆମେ ନିଜେ ସାଟିସ୍ଫାଏ ହେଉଛୁ ଯେ ଆମେ ଲୋକଙ୍କୁ ସାହାଯ୍ୟ କରୁ। ସେଥିପାଇଁ ମୁଁ ଆପଣଙ୍କୁ ଧନ୍ୟବାଦ ଦେଉଛି, କୃତଜ୍ଞତା ଜ୍ଞାପନ କରୁଛି, ଏବଂ ମୁଁ ଆପଣଙ୍କ ଚ୍ୟାନେଲ୍ ମାଧ୍ୟମରେ ଲୋକମାନଙ୍କୁ ଜଣାଇବା ପାଇଁ ଚାହୁଁଛି, ଯେଉଁ ଲୋକମାନଙ୍କର କୋଭିଡ଼ ଇଏରେ ଅସୁବିଧା, କୌଣସି ଅସୁବିଧା ଅଛି, ଆପଣ ବ୍ଲଡ଼୍ ଦରକାର, କେଉଁଠି ଆପଣଙ୍କର ବେଡ୍ ଦରକାର, କୌଣସି ଅସୁବିଧା ବି ହେଉ, ଆପଣ ଆମକୁ ଡାଇରେକ୍ଟ କଣ୍ଟାକ୍ଟ କରିପାରିବେ, ଆମ ସଂସ୍ଥା ଓଡ଼ିଶା ୟୁଥ୍ ଏଡ୍, ନହେଲେ ମୋର ପର୍ସନାଲ୍ କଣ୍ଟାକ୍ଟ ନମ୍ବର 9700820129010।